ଭାରତର ସବୁଠାରୁ ବଡ଼ ଭୁଲ। ଯଦି ସେ ଭୁଲଟା ନ କରିଥିଲେ ଆଜି ଭାରତ କିଛି ନୂଆ ପ୍ରକାର ଥାନ୍ତା। ଅଶୋକ ଆନ୍ଦୋଳନ ଯେତେବେଳେ ଚାଲିଥିଲା ମହାତ୍ମା ଗାନ୍ଧୀଜୀ ସେଥିରେ ଅଶୋକ ଆନ୍ଦୋଳନକୁ ବନ୍ଦ କରିଥିଲେ। ଯଦି ବନ୍ଦ ନ କରିଥାନ୍ତେ ସେଇ ଟାଇମରେ ଇଂରେଜୀମାନେ ଭାରତ ଛାଡ଼ିକିରି ପଳାଇ ଯାଇଥାନ୍ତେ। ଏମିତି ହେଲା କି ଅଶୋକ ଆନ୍ଦୋଳନ ଯେତେବେଳେ ପ୍ରୋଟେଷ୍ଟ ଚାଲିଲା ଥରକରେ ଭାରତର ସବୁ ନିର୍ବାସୀମାନେ ପ୍ରୋଟେଷ୍ଟ କଲେ। ଏତେ ଜୋର ପ୍ରୋଟେଷ୍ଟ ହେଲା କି ଇଂରେଜ ଡରରେ ଘରୁ ବାହାରି ପାରିଲେ ନାହିଁ। ଇଂରେଜୀମାନେ ସେଇ ଟାଇମରେ କ'ଣ କଲେ କି ଗୋରଖପୁରରେ ଯିଏ ସବୁ ପ୍ରୋଟେଷ୍ଟ କରୁଥିଲେ ବହୁ ସଂଖ୍ୟାରେ ଲୋକଙ୍କୁ ଗୁଳି ଫାୟାର କରିକି ମାରିଦେଲେ। ଏତେ ବଡ଼ ଦୁର୍ଘଟଣା ଦେଖି ବାକି ଯେଉଁ ପ୍ରୋଟେଷ୍ଟ କରୁଥିଲେ ସେଇ ଯେଉଁ ଗୋରଖପୁରରେ ଯେଉଁ ଥାନା ଥିଲେ ତାକୁ ଜଳେଇ ଦେଲେ। ସେତେବେଳେ ଯେଉଁ ଆମର ଅହିଂସାକାରୀ ବାବୁ ମହାତ୍ମା ଗାନ୍ଧୀଜୀ ସେତେବେଳେ କ'ଣ କଲେ ଅଶୋକ ଆନ୍ଦୋଳନକୁ ବନ୍ଦ କରିଦେଲେ। ଯଦି ସେଇ ଟାଇମରେ ଯଦି ଅଶୋକ ଆନ୍ଦୋଳନ ଯଦି ବନ୍ଦ ହୋଇଥାନ୍ତା ସେଇ ଟାଇମରେ ଇଂରେଜୀମାନେ ପଳେଇକିରି କେବେଠୁ ଆମ ଦେଶ ସ୍ୱାଧୀନତା ହେଇଥାନ୍ତା। ଆଜି ଯେପରି ଭାରତ ଯେଉଁ ଭାଗ ହେଇଛି ସେପରି ହେଇନଥାନ୍ତା। ପାକିସ୍ତାନ ଭାରତ ବାଂଲାଦେଶ ଗୋଟେ ଦେଶ ହେଇ ରହିଥାନ୍ତେ। ଆଶା କରୁଛି ଆପଣମାନଙ୍କୁ এই ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ଦେବାକୁ ଭୁଲନ୍ତୁ ନାହିଁ। ଏହିପରି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଫଲୋ ବି କରନ୍ତୁ। ମିଳିବି ଆଉ ଗୋଟେ ନୂଆ ଏଜୁକେସନ୍ ଟପିକରେ। ସେଥିପାଇଁ ବାଏ।